ରାଜ୍ୟରେ ପଣସ ଚାଷୀଙ୍କୁ ଅପେକ୍ଷା। କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ପଣସ ଚାଷୀଙ୍କ ପାଇଁ ସରକାରୀ ପ୍ରୋତ୍ସାହନର ଅଭାବ। ରାଜ୍ୟରେ ପଣସ ମିଶନ ଆବଶ୍ୟକତା ଥିବା କହିଛନ୍ତି କୃଷି ବିଶେଷଜ୍ଞ। ଓଡ଼ିଶାର ଆଦିବାସୀଙ୍କ ହୃଦୟରେ ପଣସ ଗଛ ଓ ପଣସ ଫଳ ପ୍ରତି ରହିଛି ବିଶେଷ ଆକର୍ଷଣ। ପଣସ ସହିତ ଓଡ଼ିଆ ପରମ୍ପରାର ଅବିଚ୍ଛିନ୍ନ ସମ୍ପର୍କ ରହିଛି, କିନ୍ତୁ ଏଯାଏଁ ପଣସ ଚାଷୀଙ୍କ ପ୍ରତି ସରକାର ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ପ୍ରଚୁର ପଣସ ଫଳୁଥିଲେ ବି ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିପାରୁନାହିଁ। ରାଜ୍ୟରେ ପଣସ ଚାଷୀଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳିପାରେ ନାହିଁ। ବର୍ତ୍ତମାନ ସମୟରେ ରାଜ୍ୟରେ ପଣସ ମିଶନ ଆବଶ୍ୟକତା ରହିଥିବା କୃଷି ବିଶେଷଜ୍ଞ ପରାମର୍ଶ ଦେଉଥିଲେ ବି ସରକାର ଏହାର ସ୍ଥାପନା ନେଇ କୌଣସି ଉଦ୍ୟମ କରୁନାହାନ୍ତି, ଫଳରେ ବାଧ୍ୟ ହୋଇ ଚାଷୀ ବଜାରରେ କମ୍ ଦାମରେ ପଣସ ବିକ୍ରି କରିବାକୁ ବାଧ୍ୟ ହେଉଛି। ପଣସରେ ଅନେକ ପ୍ରକାର ଭିଟାମିନ୍ ରହିଥିବା ବେଳେ ପଣସ ମଞ୍ଜିରୁ ପ୍ରସ୍ତୁତ ଅଟା ଖାଇବା ଦ୍ୱାରା ମଧୁମେହ ରୋଗ ଭଲ ହୋଇଥାଏ ବୋଲି ବିଶେଷଜ୍ଞ ମତ ରଖନ୍ତି। 100 ଗ୍ରାମ ପଣସରେ 284 ଗ୍ରାମ ପ୍ରୋଟିନ୍, 38 ଗ୍ରାମ କାର୍ବୋହାଇଡ୍ରେଟ୍ ଏବଂ 25 ଗ୍ରାମ ଫାଇବର ରହିଛି। ସୁବିଧା ବୋଲେ କ'ଣ ଆମର ଏଠି ତ ଆଉ ସେମିତି କିଛି ରେଟ୍ ବାଟ ନାହିଁ। ଆଉ ଆମେ ଶୁଣିବାର ବିଷୟ ନେଇକି ଭୁବନେଶ୍ୱର ଆଡ଼େ କିଲୋ ପିଛା 60-70 ହେଉଛି, ଆମର ସେଇଠି ତ ଆମର ଏଠି ମଣ୍ଡି ଫଣ୍ଡି କିଛି ନାହିଁ। ତ ରାସ୍ତା କଡ଼ରେ ଯେଉଁ ବିକୁଛ, ଯେତେବେଳେ ପଣସ ନ ସରୁଛି କେମିତି କରୁଛ? ଆଉ ସେଇଟା ଆଉ ଟିକେ ତାଠୁ ଆଉ କମ୍ ପଇସା ଦେଇ ଦେଉଛୁ, ଆଉ କ'ଣ କରୁ? ରଖିବା ପାଇଁ କୁଡ଼ି ଆଉ ନାହିଁ, ଆଉ ରଖିବା ପାଇଁ ହଁ ରଖିବା ପାଇଁ କୁଡ଼ି ଜାଗା ନାହିଁ। ତାପରେ ଆମେ ସେମିତି ବିକ୍ରି କରିଦେଉଛୁ, ହାତକୁ ବି ଲାଗି ଲାଗୁ ବୋଲି ଦେଇଦେଉଛୁ। ମୋହନା, ନୂଆଗଡ଼, ଆର୍ ଉଦୟଗିରି, ଚନ୍ଦ୍ରଗିରି, ଖସଡ଼ା ଭଳି ଅନେକ ଅଞ୍ଚଳରେ ପ୍ରବଳ ମାତ୍ରାରେ ପଣସ ଫଳୁଥିଲେ ମଧ୍ୟ ଗଚ୍ଛିତ କରି ରଖିବା ପାଇଁ ମଣ୍ଡି କିମ୍ବା କୌଣସି ପ୍ରୋସେସିଂ ସୁବିଧା ନାହିଁ। ଅନେକ ସ୍ଥାନରେ ପଣସ ତଳେ ପଡ଼ି ନଷ୍ଟ ହେଉଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପଣସ ଚାଷୀ ଓ ଚାଷର ବିକାଶ ପାଇଁ ବ୍ୟବସ୍ଥା କରିବାକୁ ଦାବି ହେଉଛି। ପଣସର ବହୁ ମାତ୍ରାରେ ବ୍ୟବହାର ହେଉଛି ଏବଂ ବହୁଳ ପରିମାଣରେ ଚାଷ ମଧ୍ୟ ଗଜପତି ଜିଲ୍ଲାରେ ହୁଏ, କିନ୍ତୁ ଆମେ ଯେତେବେଳେ ଗଜପତିକୁ ଦେଖୁ ରୋଡ଼ କଡ଼ରେ ବ୍ୟବସାୟୀମାନେ ସେଇ ପଣସକୁ ନେଇକରି 15-10 ଟଙ୍କା ଭିତରେ କିମ୍ବା 20 ଟଙ୍କା ଭିତରେ ବିକନ୍ତି, କିନ୍ତୁ ଏହାର ଚାହିଦା ରାଜଧାନୀ ଭୁବନେଶ୍ୱର ଯଦି ଦେଖିବା କିଲୋ ପିଛା 70-80 ଟଙ୍କା ବିକା ଯାଉଛି। ଏହାର କାରଣ କ'ଣ କି ଗଜପତି ଜିଲ୍ଲାରେ ଆମର ଶୀତଳ ଭଣ୍ଡାର ନଥିବା ହେତୁ ତାକୁ ବିଭିନ୍ନ ଭେରାଇଟି ଆଇଟମ୍ କରିକି ବିକା ଯାଇପାରୁନାହିଁ, ଯାହାଫଳରେ କି ଗଜପତିର ବ୍ୟବସାୟୀମାନେ ବା ଚାଷୀମାନେ ସେମାନେ ଉପକୃତ ପାଇପାରୁନାହାନ୍ତି। ଦେଖନ୍ତୁ ଆମ ଅଞ୍ଚଳରେ ମାନେ ବହୁତ ଗୁଡ଼ିଏ ପଣସ ଗଛ ଅଛି, ଆଉ ସେ ପଣସରୁ ମଧ୍ୟ ବହୁତ ଗୁଡ଼ିଏ ଭଲ ପଣସ ଆସୁଛି ଲୋକମାନଙ୍କର ମଧ୍ୟ ଭଲ। ଯଦି ସେଟାକୁ ସରକାର ଯଦି ମାନେ ଭଲ ଯଦି ଦୃଷ୍ଟି ଦେଇଥାନ୍ତେ, ତାହେଲେ ଲୋକମାନଙ୍କର ଗୋଟେ ରୋଜଗାର ପନ୍ଥାର ଗୋଟେ ମାଧ୍ୟମ ହୋଇପାରନ୍ତା। ଏବେ କ'ଣ ହେଉଛି ନା ବାହାର ବ୍ୟବସାୟୀମାନେ ଆସୁଛନ୍ତି, ଶାଗ ମାଛ ଧରିକି ସେ ପଣସ ଗୁଡ଼ିକୁ ଧରି ସେମାନେ ନେଇକି ସେମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, କିନ୍ତୁ ଆମ ଲୋକ ଯେଉଁ ଲାଭ ପାଇବା କଥା ସେଥିରୁ କିଛି ପାଉନାହାନ୍ତି। ଆଦିବାସୀଙ୍କ ଆର୍ଥିକ ଅବସ୍ଥାରେ ସୁଧାର ପାଇଁ ରାଜ୍ୟରେ ପଣସ ମିଶନର ଆବଶ୍ୟକତା ରହିଛି। ପଣସ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ସହିତ ଅନ୍ୟ ଫସଲ ପରି ଗଚ୍ଛିତ କରି ରଖିବା ପାଇଁ ଭଣ୍ଡାର ବ୍ୟବସ୍ଥା କରିବା ନିହାତି ଜରୁରୀ ହୋଇପଡ଼ିଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।